ବର୍ଷା ଦିନେ ଖାଆନ୍ତୁ ଏହି ଚାରୋଟି ଫଳ, ହେବ ନାହିଁ କୌଣସି ଶାରୀରିକ ସମସ୍ୟା। ବର୍ଷା ଦିନ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ଏହି ଋତୁରେ ଚାରିଆଡ ସବୁଜ ଦେଖାଯିବା ସହ ବର୍ଷାର ମଜା ଉଠାଇବା ପାଇଁ ଲୋକମାନେ ବାହାରକୁ ବୁଲି ଯାଇଥାନ୍ତି। କିନ୍ତୁ ବର୍ଷାରେ ଅଧିକ ବାହାରେ ବୁଲିବା ଦ୍ୱାରା କୌଣସି ବି ରୋଗର ଜୀବାଣୁ ଆପଣଙ୍କୁ ଖୁବ୍ ସହଜରେ ଆକ୍ରମଣ କରିଥାଏ। ଏହି ସମୟରେ ଭୁଲ ଖାଦ୍ୟ ବା ବାହାରେ ଖାଇବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଯାଇଥାଏ। ତେବେ ବର୍ଷା ଦିନେ ହେଉଥିବା ଶାରୀରିକ ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ ବର୍ଷା ଋତୁରେ କେଉଁ ସବୁ ଫଳ ଖାଇବା ଦରକାର, ଆସନ୍ତୁ ଜାଣିବା। ଲିଚି ପାଟିକୁ ସୁଆଦିଆ ଲାଗିବା ସହ ଶରୀର ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ। ଏଥିରେ carbohydrate, vitamin A, calcium, potassium, magnesium, phosphorus, iron, minerals, vitamin C ଏବଂ ଭିଟାମିନ୍ ବି ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିଥାଏ। ପ୍ରତିଦିନ ଲିଚି ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢିବା ସହ ଶରୀରର ଓଜନ ମଧ୍ୟ ନିୟନ୍ତ୍ରଣ ହୋଇ ରହିଥାଏ। ବର୍ଷା ଦିନେ ବାହାରେ ଖାଇବା ଦ୍ୱାରା ପାଚକ ତନ୍ତ୍ରରେ ଅସୁବିଧା ଦେଖାଯାଇଥାଏ। ସେଥିପାଇଁ ବର୍ଷା ଦିନେ ଜାମୁକୋଳି ଖାଇବା ନିହାତି ଦରକାର। ଜାମୁକୋଳି ଖାଇବା ଦ୍ୱାରା ପାଚକ ତନ୍ତ୍ର ମଜବୁତ ହେବା ସହ ମଧୁମେହ ରୋଗ ମଧ୍ୟ ନିୟନ୍ତ୍ରଣ ହୋଇ ରହିଥାଏ। ଏହା ସହ ପ୍ରତିଦିନ ଜାମୁକୋଳି ଖାଇଲେ କିଡନୀ ସମସ୍ୟା ଦୂର ହେବା ସହ ଦାନ୍ତ ମଧ୍ୟ ଶକ୍ତ ହୋଇଥାଏ। ବର୍ଷା ଦିନେ ଚେରି ଖାଇବା ଦ୍ୱାରା ଶରୀରକୁ ଫାଇଦା ମିଳିଥାଏ। ଏଥିରେ ଥିବା carbohydrate, beta carotene, calcium, potassium, vitamin A, B ଏବଂ ସି ବର୍ଷା ଦିନେ ଶରୀରକୁ ସୁସ୍ଥ ରଖିଥାଏ। ଡାଳିମ୍ବ ଲୋକମାନେ ବିଭିନ୍ନ ଋତୁରେ ଖାଇଥାନ୍ତି, କିନ୍ତୁ ବର୍ଷା ଦିନେ ଏହାକୁ ଖାଇବା ଦ୍ୱାରା ରୋଗ ହେବାର ଆଶଙ୍କା କମ୍ ହୋଇଥାଏ।